ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟରେ ମା ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ। ଧର୍ମଶାଳା ବ୍ଲକ ଅନ୍ତର୍ଗତ ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତ ଅଧୀନ ନରସିଂହପୁର ସ୍ଥିତ ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଓ ୟୁଥ୍ ରେଡ୍ କ୍ରସ୍ ମିଳିତ ଆନୁକୂଲ୍ୟରେ ମା ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଭାପତି ତଥା ଯୁବ ସମାଜସେବୀ ଶ୍ରୀଯୁକ୍ତ ସୀତାଂଶୁ ଶେଖର ସାହୁ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର କୃଷ୍ଣେନ୍ଦ୍ର ପାତ୍ର ବୃକ୍ଷ ଜୀବନ ଉପରେ ଆଲୋକପାତ କରିଥିଲେ। ଜାତୀୟ ସେବା ଯୋଜନା ଅଧିକାରୀ ଅଧ୍ୟାପିକା ସୁଜାତା ଦାସ ପ୍ରାରମ୍ଭରେ ବନୀକରଣରେ ଜାତୀୟ ସେବା ଯୋଜନାର ଭୂମିକା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ଚିତ୍ତରଞ୍ଜନ ମହାନ୍ତି ଯୋଗଦେଇ ପ୍ରକୃତିର ସନ୍ତୁଳନ ପାଇଁ ବ୍ୟାପକ ବୃକ୍ଷରୋପଣ ଉପରେ ଗୁରୁତ୍ୱାରୋପ କରିଥିଲେ। ସମ୍ମାନିତ ଅତିଥି ଭାବରେ ଶ୍ରୀଯୁକ୍ତ କାହ୍ନୁଚରଣ ଦାସ, ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ, ଯୁବ ସମାଜସେବୀ ପ୍ରଶାନ୍ତ କୁମାର ନାୟକ, ବିପଦର ବନ୍ଧୁ ସଂଗଠନ ସଂଯୋଜିକା ଶିକ୍ଷୟିତ୍ରୀ କାଦମ୍ବିନୀ ମିଶ୍ର, ସରୋଜକାନ୍ତ ବେହେରା, ପୂର୍ଣ୍ଣଚନ୍ଦ୍ର ସାହୁ, ଅଶୋକ କୁମାର ସାହୁ, ବାପି ପଣ୍ଡା, ସୁନୀଲ କୁମାର ପଣ୍ଡା, ଶିକ୍ଷାବିତ୍ ସୁଦର୍ଶନ ପଣ୍ଡା, କବି ବିମଳ କୁମାର ପତି, ସାମ୍ବାଦିକ ଅଖିଳ କୁମାର ସ୍ୱାଇଁ, ଦେବବ୍ରତ ରାଉତ ପ୍ରମୁଖ ଯୋଗଦେଇ ବୃକ୍ଷରୋପଣ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ଅଧ୍ୟାପକ ଗିରିଧାରୀ ପଣ୍ଡା ବେଦ ପାଠ କରିଥିଲେ। ଅଧ୍ୟାପିକା ପ୍ରମଳା ଦାସ ଅତିଥି ପରିଚୟ ଦେଇଥିବା ବେଳେ ଅଧ୍ୟାପିକା ମନ୍ଦାକିନୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଅଧ୍ୟାପକ ସୁରେଶ ଚନ୍ଦ୍ର ଲେଙ୍କା, ଅଣଶିକ୍ଷକ କର୍ମଚାରୀ ପ୍ରଶାନ୍ତ କୁମାର ପଣ୍ଡା, ହେମନ୍ତ କୁମାର ଦାସ ଓ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରକାର ଚାରା ନରସିଂହପୁର ଉତ୍ତର ପ୍ରତାପ ଗ୍ରାମରେ ରୋପଣ କରାଯାଇଥିଲା। ହଁ, ମୁଁ ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, ଅଧ୍ୟକ୍ଷ, ଶ୍ରୀ ଦଧିବାମନ ଜୀଉ ସଂସ୍କୃତ ମହାବିଦ୍ୟାଳୟ, ନରସିଂହପୁର, ଧର୍ମଶାଳା, ଯାଜପୁର। ଆଜି ଆମ ମହାବିଦ୍ୟାଳୟ ଆନୁକୂଲ୍ୟରେ ଏନ୍ଏସ୍ଏସ୍ ଏବଂ ୟୁଥ୍ ରେଡ୍କ୍ରସ୍ର ମିଳିତ ଆୟୋଜନରେ ଏଇ ଯେଉଁ ମା ପାଇଁ ବୃକ୍ଷଟିଏ କାର୍ଯ୍ୟକ୍ରମ 2.0 ପ୍ରୋଗ୍ରାମ ଆରମ୍ଭ ହୋଇଛି। ପ୍ରାଥମିକ ଅବସ୍ଥାରେ ଆମେ ବୃକ୍ଷରୋପଣର ଉପକାରିତା ଏବଂ ବୃକ୍ଷର ଉପକାରିତା ଉପରେ ପିଲାମାନଙ୍କୁ ସେନ୍ସିଟାଇଜ୍ କଲୁ। ଆମ ମହାବିଦ୍ୟାଳୟକୁ ଆସିଥିବା ଅତିଥି ଶ୍ରୀଯୁକ୍ତ ସୀତାଂଶୁ ଶେଖର ସାହୁ, କାହ୍ନୁଚରଣ ଦାସ ଏବଂ ଡକ୍ଟର ପ୍ରଶାନ୍ତ କୁମାର ସ୍ୱାଇଁ ପ୍ରମୁଖ ପିଲାମାନଙ୍କୁ ଆହ୍ୱାନ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ପଡ଼ିଆରେ, ଆମ ଖେଳ ପଡ଼ିଆରେ ଏବଂ ନରସିଂହପୁର ଉତ୍ତର ପ୍ରତାପ ରାସ୍ତାରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଲୁ ଏବଂ ଧନ୍ୟବାଦ ଦେବି ଡିଏଫ୍ଓ ସାର୍ଙ୍କୁ, ସେ ଆମକୁ 500 ଗଛ ଚାରା ଯୋଗାଇ ଦେଇଛନ୍ତି ଏବଂ ଏହା ପର୍ଯ୍ୟାୟକ୍ରମେ ଚାଲିବ ଏବଂ ଏହି କାର୍ଯ୍ୟକ୍ରମ ସଫଳ ରୂପାୟନ ହେଲେ ବୃକ୍ଷର ଅମ୍ଳଜାନ ଦେବ, ବୃକ୍ଷ ଆମକୁ ପରିବେଶ ସନ୍ତୁଳନ କରିବ ଏବଂ ମା ପୃଥିବୀର ଧରଣୀର ରକ୍ଷା କରିବାରେ ସହଯୋଗ କରିବ। ଏହି ମର୍ମରେ, ଏହି ଲକ୍ଷ୍ୟ ରଖି ଆମେ ଏହି କାର୍ଯ୍ୟକ୍ରମ ହାତକୁ ନେଉଛୁ। ହଁ, ମୁଁ ହେଉଛି ସୁଜାତା ଦାସ, ଶ୍ରୀ ଦଧିବାମନ ସାଂସ୍କ୍ରିଟ ମହାବିଦ୍ୟାଳୟ ରାଷ୍ଟ୍ରୀୟ ସେବା ଯୋଜନାର ମୁଁ ଅଧିକାରୀ। ଆଜି ଆମ ମହାବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯାହାକି ବନ ମହୋତ୍ସବ ନାମରେ ପରିଚିତ। ଏହା ଜୁଲାଇ 1ରୁ ଆରମ୍ଭ ହୋଇ ଆମର ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଚାଲିବ। ଆଜି ଆମ କଲେଜରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମର ଓଡ଼ିଶା ସରକାରଙ୍କର ତରଫରୁ ବନ ବିଭାଗ ଆମକୁ 500 ଗଛ ପ୍ରଦାନ କରିଛନ୍ତି। ତେଣୁ ପ୍ରଥମ ପର୍ଯ୍ୟାୟରେ ଆଜି ଆମେ 100 ଗଛ ରୋପଣ କରିଛୁ। ଆଉ ଏଥିରେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି ଆମର ଏ ଅଞ୍ଚଳର ଗ୍ରାମବାସୀ ବୃନ୍ଦ, ସାମ୍ବାଦିକ ଭାଇ ଏବଂ ଆମର କଲେଜକୁ ଆମନ୍ତ୍ରିତ ହୋଇ ଆସିଥିବା ଅତିଥିବୃନ୍ଦ ଏବଂ ଆମର ଗୋଟେ ଏ ଅଞ୍ଚଳର ଗୋଟେ ସୁନାମଧନ୍ୟ ସଂଗଠନ, ଯାହାକି ଅସହାୟର ବନ୍ଧୁ ନାମରେ ପରିଚିତ, ସେ ସଂଗଠନର କର୍ମକର୍ତ୍ତା ଏବଂ ତାଙ୍କର ସବୁ ସଦସ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ତତ୍ସହିତ ଆମର ଜାରକାସ୍ଥିତ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ସୀତାଂଶୁ ଶେଖର ସାହୁ ମହୋଦୟ ମଧ୍ୟ ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଉପସ୍ଥିତ ରହି ଆମକୁ ସହଯୋଗ ପ୍ରଦାନ କରିଛନ୍ତି ଏବଂ ଆମର ଛାତ୍ରଛାତ୍ରୀ, ଆମର ଭଲେଣ୍ଟିୟର ଭାଇ ଭଉଣୀମାନେ ଏବଂ ସମସ୍ତେ ମିଳିମିଶି ଆଜି ଆମେ 100 ବୃକ୍ଷରୋପଣ କରିଛୁ। ଯାଜପୁରରୁ ଦୀପକ ମଲ୍ଲିକ ରିପୋର୍ଟ, ପ୍ରସାର ନ୍ୟୁଜ୍।